ବହୁତ ଦିନ ହେଲା ହାତକୁ ସେ ଲୁଗା ଶୁଖିବାକୁ ଆସୁନି, ସେ ଥଣ୍ଡା ଯୋଗୁଁ ବୋଧେ ଗାଧୁଆ ଛାଡ଼ି He tried it. That's so. ଜୀବନରେ ବହୁତ ଭୁଲ କରିଛି, ଏଣିକି ସେଇ ଭୁଲ ପୁଣି ଭାଇନା, ଏବେ ବିଧାନସଭା ଚାଲିଛି, ଆଉ ତମ ସରକାର ପାଖରେ ତମର କଣ ଦାବି? ଆମର ଦାବି ସରକାର ମା ପେଣ୍ଟ ରୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ ସବୁ ଯୋଜନା କଲେ, ଆମ ପାଇଁ ଗୋଟେ ମାଣ୍ଡୁ ଯୋଜନା କରୁ, ଯେହେତୁ ଆମେ ବୁଧ ପାର୍କ ନେଇକି ଯାଇପାରିବୁ, ତାହେଲେ ପାର୍କ ଯାଇପାରିବୁ, ବଟାନିକାଲ ଗାର୍ଡେନ ଯାଇପାରିବୁ, ତାହେଲେ ଭାଲେଣ୍ଟାଇନ ଡେ ଆଗକୁ ଆସିବ, ତାହେଲେ କିଏ ରହିବ? ଆମେ ଯଦି ଦେଖେଇବା ପୁରୁଷ ହାତ ମାରିବେ, କିନ୍ତୁ ମାଣ୍ଡୁ ଯୋଜନାଟେ କଲେ ଆମେ ଉପକୃତ ହବୁ, କିନ୍ତୁ ମାଣ୍ଡୁ ଯୋଜନାଟେ କଲେ ଆମେ ଉପକୃତ ହବୁ। ସରକାରଙ୍କ ଆମର ବିନୀତ ଅନୁରୋଧ, ଯଥାଶୀଘ୍ର ଏହା ଦାବି ଆମର ପୂରଣ କରାଯାଏ। ଓହୋ, ବାଳ ଗରମ ଗରମ କିଛି କରେଇଦେବ ସାଙ୍ଗମାନେ, ଇଏ ହଉଛନ୍ତି ଜନ୍ମରୁ ଗୁଙ୍ଗା ଅଛନ୍ତି, ଆଉ ଇଏ କଥାବାର୍ତ୍ତା କିଛି ଜନ୍ମରୁ ଟୋଟାଲ କିଛି କହିପାରୁନାହାନ୍ତି, ଆଉ ତାଙ୍କୁ ବହୁତରୁ ବହୁତ ସାହାଯ୍ୟ କରନ୍ତୁ।
लाइक शेयर सब्सक्राइब मध्ये करो योडे योडे रांधुआ गुडा को तमे येडे बेधुआ गुडा को तमे मु तमरो कोन दोष करछि।